ଦାୟିତ୍ୱର କଥା, ଆମ ଅଙ୍ଗନବାଡ଼ି ଆମ କଥା। ପିଲାକୁ ଓଜନ କରିବା ଆରମ୍ଭ କର। ଆସନ୍ତୁ ଦେଖିବା ଶିଶୁର ଓଜନ ମାପ କଲାବେଳେ କେଉଁ ସବୁ ବିଷୟ ପ୍ରତି ଧ୍ୟାନ ଦେବା ନିହାତି ଦରକାର। ଓଜନ ଯନ୍ତ୍ରକୁ ନିରାପଦ ଭାବେ ଝୁଲାନ୍ତୁ। ଯେମିତିକି ଓଜନ ଯନ୍ତ୍ର ଆପଣଙ୍କ ଆଖି ସାମ୍ନାରେ ହିଁ ରହିବ। ଓଜନ ଯନ୍ତ୍ର କାନ୍ଥ, ଦ୍ୱାରବନ୍ଧ କିମ୍ବା ଅନ୍ୟ କୌଣସିକୁ ସ୍ପର୍ଶ କରୁନଥିବ ତାହା ଦେଖନ୍ତୁ। ଓଜନ କରିବା ପୂର୍ବରୁ ଓଜନ ଯନ୍ତ୍ରରେ ପ୍ୟାଣ୍ଟକୁ ଝୁଲାଇ ସୂଚକ କଣ୍ଟାକୁ ଜିରୋ ଉପରେ ରଖନ୍ତୁ। ଓଜନ କଲାବେଳେ ସବୁବେଳେ ଶିଶୁକୁ ବିନା ଜୋତା ଓ ହାଲକା ପୋଷାକରେ ଓଜନ କରାନ୍ତୁ। ଓଜନ କଲାବେଳେ ମନେ ରଖିବେ ଶିଶୁ ଯେପରି କାନ୍ଦୁନଥିବ, ତା ଗୋଡ଼ ତଳେ ଲାଗୁନଥିବ ଏବଂ ତାକୁ କେହି ଧରିନଥିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସଠିକ୍ ଓଜନ ଜାଣିବା ପାଇଁ ଦୁଇଥର ଓଜନ ନିଅନ୍ତୁ। ଯଦି ଦୁଇଥର ଓଜନ ସମାନ ନ ହୁଏ ତେବେ ଆଉଥରେ ଓଜନ ନିଅନ୍ତୁ। ଶିଶୁର ସଠିକ୍ ଓଜନ ମାପି ଅଭିବୃଦ୍ଧି ଚାର୍ଟରେ ଠିକ୍ ଭାବରେ ଚିହ୍ନଟ କରନ୍ତୁ। କଥା କ'ଣ ଭାଉଜ? ସେଇ 7 କେଜି କିଲୋ ମାମୁନି, କ'ଣ ହେଇଛି ତୋର? ତୁ ଠିକ୍ରେ ଖାଉନୁ ନା ମାମାକୁ ଖାଇବାରେ ହଇରାଣ କରୁଛୁ? ହଁ, ତୋ ଦେହ ଠିକ୍ ଅଛି ଟି? ଏବେ ତ ଠିକ୍ ଅଛି, ହେଲେ ଏଇ କିଛି ଦିନ ତଳେ ତାକୁ ଜ୍ୱର ହେଇଥିଲା। ସେଇଦିନଠୁ ଖାଲି ଜିଦି କରୁଛି ମୋ ପାଖରୁ ଖାଇବ ବୋଲି, ଆଉ ଆଉ ସେ କିଛି ଖାଇବାକୁ ମଙ୍ଗୁନି। ମଙ୍ଗୁନି? ତା ମାନେ ଭାଉଜ, ତମେ କ'ଣ ତାକୁ କେବଳ ତମ କ୍ଷୀର ଖାଇବାକୁ ଦଉଛ? ଭାଉଜ, ତା ଅନ୍ନପ୍ରାସନ ଦିବସ ଦିନ ମୁଁ ତମକୁ କ'ଣ କହିଥିଲି, ତମେ କ'ଣ ସବୁ କଥା ଭୁଲିଗଲ? ଶିଶୁକୁ 6 ମାସ ପୁରିବା ପରେ ଖାଲି ମା କ୍ଷୀର ତା ପାଇଁ ଯଥେଷ୍ଟ ନୁହଁ। ଆଉ ତା ସହିତ ଯଦି ଶିଶୁର ଦେହ ଖରାପ ହେଲା ତାହେଲେ ତାକୁ ମା କ୍ଷୀର ସହିତ ଘରେ ତିଆରି ହେଇଥିବା ଅନ୍ୟାନ୍ୟ ଖାଦ୍ୟ ତାକୁ ଦବା ନିହାତି ଜରୁରୀ। ହେଲେ ଝିଅ, ମାମୁନି ଠିକ୍ ଖାଉନି ବୋଲି ତୁ କେମିତି ଜାଣିଲୁ? ମାଉସୀ, ମୁଁ ପରା ପ୍ରତ୍ୟେକ ମାସରେ ତାର ଓଜନ ମାପ କରୁଛି। ଏଇ ଦେଖ, ଗତ ମାସରେ ତାର ଓଜନ 7 କେଜି ଥିଲା, ଆଉ ଏଇ ମାସରେ ବି ତାର ଓଜନ 7 କେଜି ଅଛି। ଏଇ ଦେଖ, ତାର ବୃଦ୍ଧି ରେଖା କେମିତି ପୁରା ସିଧା ରହିଛି। ମାଉସୀ, ମୁଁ ମାସକୁ ମାସ ମାମୁନିକୁ ଓଜନ କରି ତା ବୟସ ଅନୁସାରେ ଏଥିରେ ବିନ୍ଦୁ ଦେଇ ଚିହ୍ନ କରୁଛି, ଆଉ ସେଇ ବିନ୍ଦୁକୁ ମାସ ଅନୁସାରେ ଯୋଡ଼ିଲେ ଯୋଉ ବୃଦ୍ଧି ରେଖା ହେଉଛି ତାକୁ ଦେଖି ମାମୁନି କେତେ ବଢୁଛି ଜଣାପଡୁଛି। ତାହେଲେ ଏଇସବୁ ଯୋଉ ରଙ୍ଗ ହେଇଛି ଏଇସବୁ କ'ଣ ପାଇଁ? ଭାଉଜ, ତମକୁ ତ ମୁଁ ସବୁ ମାସରେ ବୁଝାଉଛି, ତମେ କହିଲ ଏସବୁ ରଙ୍ଗ କ'ଣ? ଦିଦି, ଶିଶୁର ଓଜନ ବିନ୍ଦୁ ଯଦି ସବୁଜ ରଙ୍ଗ ଉପରେ ରହିବ ତାହେଲେ ଶିଶୁର ଓଜନ ସ୍ୱାଭାବିକ ଅଛି, ଆଉ ଯଦି ହଳଦିଆ ରଙ୍ଗ ଉପରେ ରହିବ ତାହେଲେ ଶିଶୁର ଓଜନ ସାଧାରଣ ଓଜନଟା କମ୍ ଅଛି, ଆଉ କମଳା ରଙ୍ଗ ଉପରେ ରହିଲେ ଶିଶୁର ଓଜନ ସାଧାରଣ ଓଜନଠାରୁ ବହୁତ କମ୍ ରହିବ ବୋଲି ଜଣାପଡ଼ିବ। ଠିକ୍ କଥା କହିଲ ଭାଉଜ। ତେବେ ଆଉ ଗୋଟେ କଥା, ଯୋଉ ରଙ୍ଗରେ ଥାଉ ନା କାହିଁକି ଶିଶୁର ବୃଦ୍ଧି ରେଖା ଯଦି ଉପର ଆଡ଼କୁ ଯିବ ତାହେଲେ ଶିଶୁର ଓଜନ ବଢୁଛି, ଆଉ ସେ ସୁସ୍ଥ ଅଛି ବୋଲି ଆମେ ଜାଣିବା। ଯଦି ଶିଶୁର ବୃଦ୍ଧି ରେଖା ସିଧା ଅଛି ତେବେ ତାର ଓଜନ ବଢୁନି, ଆଉ ତା ସହିତ ତାର ଖାଦ୍ୟ ପରିଷ୍କାର ପରିଚ୍ଛନ୍ନତାରେ ନିଶ୍ଚୟ କିଛି ସମସ୍ୟା ରହିଛି, ଯେମିତିକି ଆମ ମାମୁନିର ଅଛି। ତେବେ ଶିଶୁଟି ଅତ୍ୟନ୍ତ ବିପଦପୂର୍ଣ୍ଣ ସ୍ଥିତିରେ ଅଛି ବୋଲି ଜଣାପଡ଼ିବ। ଜାଣିଥାଅ ମାଉସୀ,
ଜନ୍ମରୁ ପ୍ରଥମ 2 ବର୍ଷ ଛୁଆଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ବୟସରେ ସେମାନଙ୍କର ଦ୍ରୁତ ଶାରୀରିକ ବୃଦ୍ଧି ଓ ମସ୍ତିଷ୍କର ବିକାଶ ହୋଇଥାଏ। ତେଣୁ ଏ ବୟସରେ ସେମାନଙ୍କର ବୃଦ୍ଧି ଓ ବିକାଶ ସମ୍ପର୍କରେ ସତର୍କ ଦୃଷ୍ଟି ରଖିବା ଦରକାର। ଆଉ ବୃଦ୍ଧିରେଖା ସିଧା କିମ୍ବା ତଳକୁ ଖସୁଥିବା ଶିଶୁମାନଙ୍କର ଖାଦ୍ୟ, ସ୍ୱାସ୍ଥ୍ୟ ଏବଂ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଅଧିକ ଯତ୍ନବାନ ହେବା ନିହାତି ଦରକାର। ହେଲେ ଝିଅ, ମୋ ନାତୁଣୀର ଓଜନ ବଢ଼ିବା ପାଇଁ କ'ଣ କରିବାକୁ ହବ ଯେ? ବାହ ମାଉସୀ ବାହ, ତମ ଆଗ୍ରହ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଚ୍ଛା ଭାଉଜ, ତମେ ଆଗ ମୋତେ କହିଲ ଦେଖି, ମାମୁନିକୁ ତମେ କୋଉ କୋଉ ଖାଦ୍ୟ ଖାଇବାକୁ ଦଉଛ ଆଉ କେମିତି ଖାଇବାକୁ ଦଉଛ? ଯେବେଠୁ ତା ଦେହ ଖରାପ ହେଲାଣି ସେ ଖାଲି ଜିଦି କରୁଛି ମୋଠୁ ଖାଇବ, ଆଉ ସେଥିପାଇଁ ସେ ଅଧିକାଂଶ ମୋଠୁ ଖାଉଛି। ହଁ, କେତେବେଳେ କେମିତି ମୁଁ ତାକୁ ହାଲୁଆ ଦଉଛି, ହେଲେ ସେ ଖାଇଲେ ତ? ଭାଉଜ, ତମେ ତାକୁ ମା କ୍ଷୀର ଦଉଛ, ବହୁତ ଭଲ। ତା ସହିତ ରୁଚି ଅନୁସାରେ ନରମ ଆଉ ସହଜରେ ହଜମ ହେଇପାରୁଥିବା ପୌଷ୍ଟିକ ଖାଦ୍ୟ ମଧ୍ୟ ତାକୁ ନିୟମିତ ଦେବା ଦରକାର, ଯେମିତିକି ସୁଜି କ୍ଷୀରି, ଚାଉଳ କ୍ଷୀରି, ଖେଚୁଡ଼ି, ବହଳିଆ ଡାଲି, ପନିପରିବା ସିଝା, ପାଚିଲା ଫଳ, ଆଉ ତା ସହିତ ଅଙ୍ଗନବାଡ଼ିରୁ ମିଳୁଥିବା ଅଣ୍ଡା, ଛତୁଆ, ହାଲୁଆ ଇତ୍ୟାଦି। ତା ଖାଇବା ପରିମାଣ ଧୀରେ ଧୀରେ ବଢ଼େଇବ, ହେଲେ ଖାଇବାକୁ ଦେଲାବେଳେ ଅଳ୍ପ ଅଳ୍ପ ଖାଇବାକୁ ଦେବ ଆଉ ବେଶୀ ଥର ଖାଇବାକୁ ଦେବ। ଆଉ ଖୁଆଇଲା ବେଳେ ଗପ କହି, ଗୀତ ଗାଇ ଧୈର୍ଯ୍ୟର ସହିତ ତାକୁ ଖୁଆଇବା ଦରକାର। କ'ଣ ମନେ ରହିଲା ତ? ହଁ ଝିଅ, ସବୁ ମନେ ରହିଲା। ମୋ ନାତୁଣୀର ଖାଇବା ପିଇବା ସବୁ ଦାୟିତ୍ୱ ଆମେ 2 ଜଣ ଯାକ ବୁଝିବୁ। ଭାଉଜ, ଏଇ ନିଅ ତମ କାର୍ଡ଼, ମୁଁ ସବୁ ପୂରଣ କରିଦେଇଛି। ଭାଉଜ, ତାକୁ ଖାଇବାକୁ ଦେଲାବେଳେ ଆମିଷ ନିରାମିଷ ସବୁ ପ୍ରକାରର ଖାଦ୍ୟ ମିଶେଇକି ଖାଇବାକୁ ଦେବ, ଆଉ ସେ ଖାଦ୍ୟରେ ତେଲ ହଉ କି ଘିଅ ହଉ ଯେମିତି ହେଲେ ଟିକେ ପକେଇକି ଖାଇବାକୁ ଦେବ। ତା ଦେହ ଯେମିତି ଖରାପ ନ ହୁଏ ସେଥିପ୍ରତି ବିଶେଷ ଧ୍ୟାନ ଦେବ। ଆଉ ହଁ, ଖାଦ୍ୟ ରାନ୍ଧିବା ବା ଖୁଆଇବା ସମୟରେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ବିଶେଷ ଧ୍ୟାନ ଦେବା ଜରୁରୀ। ବୁଝିପାରିଲ ତ? ତମେମାନେ ବି ସମସ୍ତେ ବୁଝିଲ ତ? କେତେ ଅଛି? 7 କେଜି 400। ଭାଉଜ, ତା ଓଜନ 7 କେଜି 400 ହେଇଛି। ହଉ ହଉ, ତାକୁ ଉଠେଇଲ ଉଠେଇଲ। 7 କେଜି 400। ଭାଉଜ, ଏଥର ମାମୁନିର ଓଜନ ବହୁତ ଭଲ ବଢିଛି। ବଢିବନି କେମିତି? ତା ମା ଆଉ ଜେଜେମା ତା ଖାଇବା ପିଇବାର ଦାୟିତ୍ୱ ନେଇଛନ୍ତି। ଦେଖିଲେ ତ, ସେମାନେ ଏବେ ବୁଝିପାରିଲେ ଯେ ଶିଶୁର ସ୍ୱାସ୍ଥ୍ୟ, ଖାଦ୍ୟ ଓ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଯତ୍ନବାନ ହେଲେ ସେମାନଙ୍କର ଉତ୍ତମ ବୃଦ୍ଧି ଓ ବିକାଶ ହୋଇଥାଏ। ପ୍ରତ୍ୟେକ ମାସ ଅଙ୍ଗନବାଡ଼ି କେନ୍ଦ୍ରରେ ଏକ ନିର୍ଦ୍ଦିଷ୍ଟ ମଙ୍ଗଳବାର କିମ୍ବା ଶୁକ୍ରବାର ଦିନ ମମତା ଦିବସରେ ଜନ୍ମରୁ 3 ବର୍ଷ ବୟସ ଭିତରେ ଥିବା ସମସ୍ତ ଶିଶୁ ଓ 3 ବର୍ଷରୁ 6 ବର୍ଷ ବୟସ ଭିତରେ ଥିବା ବିପଦପୂର୍ଣ୍ଣ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥାଏ। ଶିଶୁକୁ ଜନ୍ମରୁ ଆରମ୍ଭ କରି 5 ବର୍ଷ ପୂରିବା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ନିୟମିତ ଓଜନ କରିବା ଦରକାର। ଶିଶୁର ଓଜନ ବିନ୍ଦୁ ସବୁଜ ରଙ୍ଗରେ ରହିଲେ ତା'ର ଓଜନ ସ୍ୱାଭାବିକ ଅଛି, ଯଦି ହଳଦିଆ ରଙ୍ଗରେ ରୁହେ ତେବେ ଶିଶୁର ଓଜନ ସାଧାରଣଠାରୁ କମ୍ ଅଛି, ଆଉ କମଳା ରଙ୍ଗରେ ରହିଲେ ଶିଶୁର ଓଜନ ସାଧାରଣଠାରୁ ବହୁତ କମ୍ ଅଛି ବୋଲି ଜଣାପଡ଼େ। ଉର୍ଦ୍ଧ୍ୱଗାମୀ ବୃଦ୍ଧିରେଖା ଉତ୍ତମ ବିକାଶକୁ ସୂଚାଏ ଓ ଶିଶୁଟି ଭଲ ଭାବରେ ବଢ଼ୁଛି ବୋଲି ଜଣାପଡ଼େ। ସମାନ୍ତରାଳ ବୃଦ୍ଧିରେଖା ବିପଦପୂର୍ଣ୍ଣ ସ୍ଥିତିକୁ ସୂଚାଏ ଓ ଶିଶୁଟି ଠିକ୍ ଭାବରେ ବଢ଼ୁନାହିଁ ବୋଲି ଜଣାପଡ଼େ। ନିମ୍ନଗାମୀ ବୃଦ୍ଧିରେଖା ଅତ୍ୟନ୍ତ ବିପଦପୂର୍ଣ୍ଣ ସ୍ଥିତିକୁ ସୂଚାଏ ଓ ଶିଶୁର ଓଜନ ହ୍ରାସ ହେଉଛି ବୋଲି ଜଣାପଡ଼େ, ଓ ଏଥିପାଇଁ ଯଥାଶୀଘ୍ର ଡାକ୍ତରଙ୍କ ପରାମର୍ଶ ନେବା ଦରକାର ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ବୟସ ଅନୁଯାୟୀ ଶାରୀରିକ ବୃଦ୍ଧି ଅନୁସାରେ ବାଳିକାଙ୍କ ପାଇଁ ଗୋଲାପୀ ଓ ବାଳକଙ୍କ ପାଇଁ ନୀଳ ରଙ୍ଗର ବର୍ଡର୍ ଥିବା ବୃଦ୍ଧି ଚାର୍ଟ କରାଯାଇଛି, କାରଣ ଉଭୟଙ୍କର ଶାରୀରିକ ବିକାଶ ସମାନ ନଥାଏ। ବୃଦ୍ଧି ନିରୀକ୍ଷଣ ପାଇଁ ଅଙ୍ଗନବାଡ଼ି କର୍ମୀ 5ଟି ପଦକ୍ଷେପ ଅନୁସରଣ କରିବା ଦରକାର। 1. ଶିଶୁର ସଠିକ୍ ଜନ୍ମ ତାରିଖ ଓ ବୟସ ନିରୂପଣ କରିବା। 2.
ଶିଶୁକୁ ସଠିକ୍ ଭାବରେ ଓଜନ କରିବା। 3 ଓଜନକୁ ବୃଦ୍ଧି ଚାର୍ଟରେ ସଠିକ୍ ଭାବରେ ବିନ୍ଦୁ ଦେଇ ଚିହ୍ନଟ କରିବା ଓ ପୂର୍ବ ମାସର ବିନ୍ଦୁ ସହିତ ଚଳିତ ମାସର ବିନ୍ଦୁକୁ ଯୋଡ଼ିବା। 4 ବିନ୍ଦୁର ସ୍ଥିତି ଓ ବୃଦ୍ଧି ରେଖାକୁ ଅନୁଧ୍ୟାନ କରି ଭଲ ଭାବରେ ବୁଝିବା। 5 ଶିଶୁର ବୃଦ୍ଧି ସମ୍ପର୍କରେ ମା ଓ ପରିବାରର ସଦସ୍ୟଙ୍କ ସହିତ ଆଲୋଚନା କରି ଉପଯୁକ୍ତ ପରାମର୍ଶ ଦେବା। ମୁଁ ତ ମନେ ରଖିଲି, ମୋ ଅନ୍ୟ ସାଥୀମାନେ ମନେ ରଖିଲେ ତ।